ଗୋଟେ କଥା ଜାଣିଛ, ଏ ଦୁନିଆରେ କେଉଁ ମନ୍ଦିର ନାହିଁ ମୁଁ ତା ଖୁସି ପାଇଁ ଯାଇନାହିଁ। ଏ ଦୁନିଆରେ କେଉଁ ଭଗବାନ ନାହାନ୍ତି ତା ଖୁସି ପାଇଁ ମୁଁ ପ୍ରାର୍ଥନା କରିନାହିଁ। ଆଉ ଆଜି ଭଗବାନଙ୍କୁ ପଚାରିଦେଲି, ହେ ଭଗବାନ ମୋ ଭାଗ୍ୟ ଏତେ ଦୁଃଖ କଷ୍ଟ କ'ଣ ପାଇଁ? ଭଗବାନ କହିଲେ, ଆରେ ଶୁଣ, ତୁ ଯାହାର ଖୁସି ମା ପାଇଁ ପ୍ରାର୍ଥନା କରୁନୁ, ତୋ ଦୁଃଖ କଷ୍ଟରେ ପୁରା ତା ଖୁସି।